ଆପଣ ବହୁତ ଗୁଡ଼ିଏ ଭିଡିଓରେ ଦେଖିଥିବେ, ଭିଡିଓ ଦେଖିଲା ଟାଇମ୍ରେ ତଳେ ଗୋଟେ ଟେକ୍ସ ରନିଂ କରେ, ଗୋଟେ ଲେଖା କେମିତି ଚାଲେ, ମୋ ଭିଡିଓ ଦେଖିପାରୁଛନ୍ତି ନା, କେମିତି ଗୋଟେ ଲେଖା ଚାଲୁଛି। ଏବେ ଆପଣ ଆପଣଙ୍କ ଭିଡିଓରେ କେମିତି ଗୋଟେ ଲେଖା କେମିତି ଚଲେଇ ପାରିବେ, ବହୁତ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିଥିବେ ଲେଖା ଏମିତି ରନିଂ କରୁଛି। ଏବେ ବହୁତ ଗୁଡ଼ିଏ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ବି ଏବେ ତାଙ୍କର ଏମିତି ଲେଖା ଚଲଉଛନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ନୂଆ ଆସିଛନ୍ତି, କି କିଛି ବି ଲେଖି ଏମିତି ଚ୍ୟାନେଲରେ ଚଲଉଛନ୍ତି ଏମିତି ଯେଉଁ ଟେକ୍ସ ରନିଂ କରେ। ତ ଆପଣ ଆପଣଙ୍କ ଭିଡିଓରେ କେମିତି ଏମିତି ଟେକ୍ସ ଲେଖି ରନିଂ କରିପାରିବେ ସେ ବିଷୟରେ ଆଜି ଆମେ ଭିଡିଓରେ କଥା ହେବା। ମୋର ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ ଭିଡିଓ ବନେଇବା ପାଇଁ, ତାଙ୍କୁ କହିବା ପାଇଁ, ତ ଏ ଭିଡିଓଟି ତାଙ୍କ ପାଇଁ ସେମାନେ ଯିଏ ବି କେହି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଟେକ୍ସ ରନିଂ କରାଯାଏ, ଭିଡିଓ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ପୁରା ସହଜରେ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ ଯଦି ଆପଣ ୟୁଟ୍ୟୁବ୍ ଆସିଛନ୍ତି, ୟୁଟ୍ୟୁବ୍ରେ ଭିଡିଓ ବନାଉଛନ୍ତି, ତ ଆପଣ ସବୁକିଛି ଶିଖିବା, ସବୁକିଛି ଜାଣିବା ନିହାତି ଆବଶ୍ୟକ, କାରଣ କ'ଣ ଜିନିଷ କେତେବେଳେ ଦରକାର ପଡ଼େ ଏ କେହି ବି ଜାଣିନାହାନ୍ତି। ତ ଆପଣମାନଙ୍କୁ ଯଦି ଆପଣମାନେ ଦରକାର ବି ନାହିଁ, ତ ଆପଣ ଏବେ ବି ଶିଖି ରଖନ୍ତୁ, କାହିଁକିନା ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ କେବେ ନା କେବେ ଏ ଜିନିଷଟି ଆପଣଙ୍କୁ ଦରକାର ପଡ଼ିବ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗରୁ ବି କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଆଜି ଆମେ କାଇନ୍ ମାଷ୍ଟର ସାହା ନେବା। କାଇନ୍ ମାଷ୍ଟର ସାହାରାରେ ମୁଁ ମୋ ସବୁ ଭିଡିଓ କାଇନ୍ ମାଷ୍ଟର ହିଁ ଏଡିଟିଂ କରେ। ତ କାଇନ୍ ମାଷ୍ଟର ସାହାଯ୍ୟରେ ମୁଁ ଆପଣଙ୍କୁ କହିବି କେମିତି ଗୋଟେ ଭିଡିଓରେ ଏମିତି ଟେକ୍ସକୁ ରନିଂ କରିପାରିବେ। ତ କାଇନ୍ ମାଷ୍ଟର ସାହାରା ନେବା। ତ ଆପଣ ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଥିବ, ତ କାଇନ୍ ମାଷ୍ଟରକୁ ଓପନ୍ କରିନିଅନ୍ତୁ, ତ ଭିଡିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣ ଆପଣ କାଇନ୍ ମାଷ୍ଟର ଏସବୁ ଟ୍ରିକ୍କୁ ଫଲୋ କରିପାରିବେ। ଦେଖନ୍ତୁ ପୁରା ଭିଡିଓ ଦେଖନ୍ତୁ, କାରଣ ଆପଣ ଗୋଟେ ବି ସେକେଣ୍ଡ ସ୍କିପ୍ କରିବେ ତ ବୁଝିପାରିବେନି, କାରଣ ବହୁତ କ୍ରିଟିକାଲ ଜିନିଷ ଏଇଟା, ଆପଣ ଟେକ୍ସ ରନିଂ ବହୁତ କ୍ରିଟିକାଲ। ତ ଚାଲନ୍ତୁ ମୁଁ ଫାର୍ଷ୍ଟ କ'ଣ କହିବି ନା, ଆପଣ ଦେଖନ୍ତୁ ଫାର୍ଷ୍ଟ କାଇନ୍ ମାଷ୍ଟରକୁ ଓପନ୍ କରିଦେବା। କାଇନ୍ ମାଷ୍ଟର ଗୋଟେ ଭିଡିଓକୁ ଗୋଟେ କିଛି କଲର୍ ଆପଣ ଏ ଭିଡିଓ ଥିବେ, ମୁଁ କିଛି କଲର୍ ସିଲେକ୍ଟ କରିଦେଇଛି, କିଛି 15 ସେକେଣ୍ଡର ଗୋଟେ ଭିଡିଓ ବ୍ୟାକ୍ଗ୍ରାଉଣ୍ଡ ଚୁଜ୍ କରିଛି। ତାପରେ କ'ଣ କରିବି ନା, ମୁଁ ଏଠି ଗୋଟେ ଫାର୍ଷ୍ଟ ଗୋଟେ ଦେବି ବ୍ୟାକ୍ଗ୍ରାଉଣ୍ଡ, ବ୍ୟାକ୍ଗ୍ରାଉଣ୍ଡ ପାଇଁ ଲେୟର୍ ପାଇଁ କ୍ଲିକ୍ କରିବି, ଆଉ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବି। ତାପରେ ଦେଖିବେ ଉପର ସ୍ୱଭାବ ଉପରେ ଏଇଟା ଓପନ୍ ହେଉଛି, ତାକୁ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ମୁଁ ସ୍କୋୟାର ସାଇଜ୍ ଗୋଟେ ବର୍ଡ଼ର ନେବି, ତ ଆକୁ ଓକେ କରିଦେବି। ଓକେ କଲା ପରେ ପୁଣି ସେ ହ୍ୟାଣ୍ଡ ରାଇଟିଂ ଉପରେ ଆପଣ ଲାଲ ଚିହ୍ନ ତାକୁ ଓକେ କରିଦେବି, ଆଉ ଗୋଟେ ବର୍ଡ଼ର ଏଠି କ୍ରିଏଟ୍ କରିଦେବି। ଆପଣ ଦେଖନ୍ତୁ ଗୋଟେ ବର୍ଡ଼ର କ୍ରିଏଟ୍ କରିଦେବି, ଆପଣ ଯେଉଁ ସାଇଜ୍ରେ ବର୍ଡ଼ର ଦରକାର, ଆପଣ ଭିଡ଼ିଓ ସାଇଜ୍ରେ ବର୍ଡ଼ର କ୍ରିଏଟ୍ କରିବେ, ଆପଣ ବଡ଼ ବର୍ଡ଼ର କ୍ରିଏଟ୍ କରିବା ଦରକାର ନାହିଁ, ଭିଡ଼ିଓ ସାଇଜ୍ରେ ବର୍ଡ଼ର କ୍ରିଏଟ୍ କରିଦେବି, ଆଉ ସେଠି କରିଦେବି। ଭିଡ଼ିଓ ଯେତେ ବଡ଼ ମୁଁ ବର୍ଡ଼ରଟାକୁ ଟାଣିକି ସେତିକି ବଡ଼ ହିଁ କରିଦେବି। ଚାଲନ୍ତୁ ମୁଁ ସେତିକି ବଡ଼ କରିଦେବି, ଆପଣ ଭିଡ଼ିଓ ଯେତିକି ବଡ଼ କି ଆପଣ ଭିଡ଼ିଓ ଯେତିକି ଲଗେଇବାକୁ ଚାହୁଁଛନ୍ତି ସେତିକି ଆପଣ ଟାଣିକି ସୁଟ୍ ସେଟ୍ କରିଦେବେ। ତାପରେ କ'ଣ କରିବେ ନା, ଏବେ ଆପଣ ଲେଖିବା, ଲେଖିବା ପାଇଁ ଲେୟାର୍କୁ ଯିବା, ଲେୟାର୍ ଟେକ୍ସରେ କ୍ଲିକ୍ କରିବା, ଆପଣ ଯାହା ବି ଲେଖିବାକୁ ଚାହିଁବେ ଲେଖିପାରିବେ। ମୁଁ ଏଠି କିଛି ଲେଖିକି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ପସନ୍ଦ ପାଇଁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଏଇ ଟେକ୍ସଟାକୁ ରନିଂ କରିବାକୁ ଚାହୁଁଛି, ତାହେଲେ ଏଇ ଟେକ୍ସ ଲେଖିଦେବି, ଆପଣ ଯେଉଁ ବି ଟେକ୍ସ ଲେଖିପାରିବେ ଓକେ କରିଦେବି। ଓକେ କଲା ପରେ ଦେଖନ୍ତୁ ଆସିଗଲା, ଆପଣ ଏଇ ଆପଣ ଯେଉଁ ଟେକ୍ସକୁ କିଛି କଲର୍ ବି କରିପାରିବେ, ଟେକ୍ସକୁ ବଡ଼ ଛୋଟ କରିପାରିବେ, ଟେକ୍ସର ଫ୍ରଣ୍ଟକୁ ବି ଚେଞ୍ଜ କରିପାରିବେ। ମୁଁ ଟେକ୍ସକୁ ବଡ଼ କରିଦେବି, ଆପଣ ଟେକ୍ସ ବଡ଼ କରିପାରିବେ, କଲର୍ ଚେଞ୍ଜ କରିପାରିବେ, ଆପଣ ଏଇ ଯେଉଁ ଆର ଫ୍ରଣ୍ଟ ଯଦି ଅଛି ଆପଣ ଫ୍ରଣ୍ଟ ବି ଚେଞ୍ଜ କରିପାରିବେ। ଏଠି କଲର୍ ଆପଣ ଯେଉଁ ବି କଲର୍ ଚାହିଁବେ ସେ କଲର୍ ଚୁଜ୍ କରିପାରିବେ, କିନ୍ତୁ ମୁଁ ହ୍ୱାଇଟ୍ ରଖୁଛି, ଆଉ ଏଇ ଟେକ୍ସଟାକୁ ଟାଣିକି ଆପଣ ଯେତିକି ବଡ଼ ବର୍ଡ଼ର କରିଦେବେ ସେତିକି ବଡ଼ ବର୍ଡ଼ରରେ ମୁଁ ଛାଡ଼ିଦେବି। ଧ୍ୟାନ ରଖନ୍ତୁ ବଡ଼ ଛାଡ଼ିଲି, ଏବେ ଆପଣ ଏଇଠୁ କାମ ଷ୍ଟାର୍ଟ, ଆପଣ ପୁରା ଫାଷ୍ଟ ମୁଭ୍ ପଳେଇ ଆସନ୍ତୁ, ଆଉ ଲେଖାଟାକୁ ପୁରା ଫାଷ୍ଟ ମୁଭ୍ ଦେଇଥିଲେ, ଲେଖା ମୁଁ ଯେମିତି ଫାଷ୍ଟ ମୁଭ୍ ଦେଇଛି, ଆଉ ଲାଇନ୍ରେ ଫାଷ୍ଟ ମୁଭ୍। ତାପରେ ଆପଣ ଏଇ ଯେଉଁ କି ଅପସନ୍ କି ଅପସନ୍ରେ କ୍ଲିକ୍ କରନ୍ତୁ, ତାପାଇଁ କ'ଣ କରୁନା, ଆପଣ ବର୍ଡ଼ରଟାକୁ ଆପଣ ପୁରା ଲାଷ୍ଟ ବର୍ଡ଼ର ଲାଷ୍ଟ ମୁଭ୍ ପଳାନ୍ତୁ, ଆଉ ଆପଣ ବର୍ଡ଼ର ଲାଷ୍ଟ ମୁଭ୍ ପଳେଇ ଆସିବେ, ଲେଖାଟାକୁ ଟାଣିକି ଲାଷ୍ଟ ନେଇ ଆସନ୍ତୁ। ଦେଖନ୍ତୁ ଲେଖା ମୁଁ ଟାଣୁ, ଏମିତି ଟାଣିକି ଲାଷ୍ଟ ନେଇ ଆସନ୍ତୁ, ଲେଖାର ଲାଷ୍ଟ ପର୍ଯ୍ୟନ୍ତ ବାସ୍ ଲେଖା ଲାଷ୍ଟ ନେଇ ଆସିବେ, ଏଇଠି ଛାଡ଼ି ଦିଅନ୍ତୁ। ଆପଣ ସଭା ଉପରେ ଆରୋହୀରୁ କ୍ଲିକ୍ କରିଦିଅନ୍ତୁ, ବ୍ୟାକ୍ ମାରିଦିଅନ୍ତୁ, ପୁଣି ଆଉ ଥରେ ବ୍ୟାକ୍ ମାରିଦିଅନ୍ତୁ, ବ୍ୟାକ୍ ମାରିଲା ପରେ ଫାଷ୍ଟ ପଳେଇ ଆସି ଏବେ ରନିଂ କରନ୍ତୁ। ଦେଖନ୍ତୁ ଆପଣ ଚାଲିଲା, ଆପଣ ଆପଣଙ୍କ ଭିଡ଼ିଓ ସାଙ୍ଗରେ ଆପଣଙ୍କର ଲେଖାଟା ବି ଚାଲିବାକୁ ଲାଗିଲା। ତ ଏଇ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ କହିଲି, ଲାଷ୍ଟ 4-5 ସେକେଣ୍ଡର ଟ୍ରିକ୍ଟାକୁ ଆପଣ ଯେଉଁ କିକୁ ଏଣ୍ଟର କରିବେ, ଆଉ ଫାଷ୍ଟ ମୁଣ୍ଡକୁ ଯାଇକି କି ଏଣ୍ଟର କରିବେ, ଆଉ ଲାଷ୍ଟ ମୁଣ୍ଡକୁ ଆସିକି ବର୍ଡ଼ର ଆଣିକି ପୁଣି ଏଇଟା ନେଇ ଲାଷ୍ଟକୁ ଛାଡ଼ିକି ଆରୋପି ଦେବେ ଆପଣ କରିପାରିବେ। ଯଦି ଆପଣ ଆଠୁ ବଡ଼ ରଖି ଆଠୁ ବଡ଼ ଭିଡ଼ିଓରେ ଲଗେଇବାକୁ ଚାହୁଁଛନ୍ତି, ସିମ୍ପଲ ଆପଣ ବର୍ଡ଼ରକୁ ଟାଣିବେ, ଲେଖାକୁ ଟାଣିବେ, ସେଥିରେ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ବଡ଼ ଆପଣ ଭାବୁଛନ୍ତି ଆଉ 5-10 ସେକେଣ୍ଡ ବଡ଼ କରିବାକୁ ଚାହୁଁଛନ୍ତି, ତ ସେମ୍ ଆପଣ ବ୍ୟାକ୍ଗ୍ରାଉଣ୍ଡ ହିସାବରେ ଆପଣ ଲେଖାକୁ ଆପଣ ବର୍ଡ଼ରକୁ ଟାଣିକି ସମାନ କରିଦିଅନ୍ତୁ। ମୁଁ ଲେଖାକୁ ଟାଣିଦେଲି, ଆଉ ବର୍ଡ଼ରକୁ ବି ଟାଣିଦେଲି, ଆଇ ବର୍ଡ଼ ଟାଣିଦେଲି, ଏବେ ଦେଖନ୍ତୁ ଆପଣ ସେମ୍ ଫାଷ୍ଟ ଲାଷ୍ଟର ପୁଣି ଇଏ ଲେଖାଟା ଏମିତି ରନିଂ କରିବ। ତ ଆପଣ ଯଦି ଦେଖନ୍ତୁ ରନିଂ କଲା, ତ ଆପଣ ଏମିତି ଆପଣଙ୍କର ଯଦି ଆପଣଙ୍କର ଭିଡ଼ିଓରେ ଆପଣ ଏମିତି ରନିଂ ଟେକ୍ସ ଲଗେଇବାକୁ ଚାହୁଁଛନ୍ତି, ତ ଏମିତି ରନିଂ ଟେକ୍ସକୁ ଲଗେଇ ପାରିବେ। ଦେଖନ୍ତୁ ମୁଁ ଆଗରୁ କହିଛି, ଏବେ ବି କହୁଛି, ଯଦି ଆପଣମାନଙ୍କୁ କିଛି ବି ଜାଣିବାକୁ ଅଛି ୟୁଟ୍ୟୁବ୍ ବିଷୟରେ, ବାସ୍ ମୋତେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ସାହାଯ୍ୟ କରିବି, ଆପଣଙ୍କ ଯେଉଁ ଯାହା ବି ଜାଣିବା କଥା ମୁଁ ଆପଣଙ୍କୁ ନିଶ୍ଚିତ ଶିଖେଇଦେବି।
ଆଗକୁ ବି ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ଭିଡ଼ିଓ ଆସିବ, କେମିତି ଆପଣ ୟୁଟ୍ୟୁବ୍ ଭଲ ଲାଗି ଗ୍ରୋ କରିପାରିବେ, ୟୁଟ୍ୟୁବ୍ ଜଲ୍ଦି ଜଲ୍ଦି ଅର୍ନିଂ କରିପାରିବେ, ସେ ବିଷୟରେ ଆଗକୁ ଆମେ ବହୁତ ଗୁଡ଼ିଏ ଭିଡ଼ିଓରେ କଥା ହେବା। ଯଦି ଆପଣମାନଙ୍କୁ ଏମିତି ଟିପ୍ସ ଟ୍ରିକ୍ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ଭିଡ଼ିଓ ଦେଖିବାର ଅଛି, ଭିଡ଼ିଓ ଲାଗି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ୟୁଟ୍ୟୁବ୍ ଟିପ୍ସ ଆଉ ଟ୍ରିକ୍ ନେଇକି। ରହୁଛି, ଜୟ ଜଗନ୍ନାଥ।